ଆପଣ ସୁଧୁରି ଯାଆନ୍ତୁ। ଆମେ ଆମିଷ ଖାଇଛନ୍ତି କି ନାହିଁ ଆମେ ସେ କଥା ଭାବୁଛନ୍ତି। ଯେଉଁ କର୍ମ ନ କରିବା କଥା ସେଇ କର୍ମ କରିବା ପାଇଁ ଭାବୁଛନ୍ତି। ଆମେ କେବେ ଭାବିଛନ୍ତି ଆଜି କାହା ମନରେ ଦୁଃଖ ଦେଇଛନ୍ତି କି, କାହାକୁ କଷ୍ଟ ହେଇଛି କି, କାହା ଆଖିରୁ ଆମ ପାଇଁ ଦୁଇ ଟୋପା ଲୁହ ଝଡ଼ି ଯାଇଛି କି ଆମେ କେବେ ଭାବୁଛନ୍ତି? ଆମେ କେବେ ଭାବିଛନ୍ତି କି ଆଜି ଭଲ କର୍ମ କରିଛନ୍ତି କି ଖରାପ କର୍ମ କରିଛନ୍ତି? ଆମେ ସବୁଦିନ ପାଇଁ ଈଶ୍ୱରଙ୍କୁ ଦୋଷ ଦେଉଛନ୍ତି, ଭାଗ୍ୟକୁ ଦୋଷ ଦେଉଛନ୍ତି। ମୋ ଭାଗ୍ୟରେ ସେ ଅଛି ନା, ଆପଣ ଯେଉଁ କର୍ମ କରୁଛନ୍ତି ସେଇ କର୍ମ ହିଁ ଭୋଗ କରୁଛନ୍ତି। ଆପଣ କେବେ ଜାଣିପାରୁନାହାନ୍ତି, ସବୁବେଳେ ଦୁଃଖକୁ ଆପଣ ହିଁ ଆଣୁଛନ୍ତି। ଆପଣ ପାପର ଭାଗଦାରୀ ହେଉଛନ୍ତି, କିନ୍ତୁ ଭଗବାନଙ୍କୁ ସବୁବେଳେ ଦୋଷ ଦେଉଛନ୍ତି। ଭଗବାନଙ୍କୁ ଦୋଷ ଛାଡ଼ନ୍ତୁ, ଆଉ ଭାଗ୍ୟକୁ ଦୋଷ ଛାଡ଼ନ୍ତୁ। ଭଲରେ ରହିବାକୁ ହେଲେ ଆପଣ ଭାବନ୍ତୁ ସବୁଦିନେ ଆପଣ କି କର୍ମ କରୁଛନ୍ତି, ଭଲ କାମ କରୁଛନ୍ତି କି ଖରାପ କାମ କରୁଛନ୍ତି। ଆଗେ ଭାବନ୍ତୁ, ତାପରେ ଭଲରେ ରହିବେ, ସୁଖ ଶାନ୍ତିରେ ହିଁ ରହିବେ।